ଗତ 14/8/2024 ବିନୟ କୁମାର ବଂଶଲ ପାଟନାଗଡ଼ ଯେ ଆମର ବାଲାଜୀ ଜୁଏଲର ମାଲିକ ଅଛନ୍ ତାଙ୍କର ଦୋକାନକୁ 5 ଜଣ 3 ଜଣ ଲେଡି ଆଉ 2 ଜଣ ଜେଣ୍ଟସ୍ ଯାଇଥିଲେ, ଯାହାର ନାଁ କି ଗଣେଶ ବିଜୟ ଅଲଦାର, ନିତିନ ପାଣ୍ଡୁରଙ୍ଗ ମେଶ୍ରମ, ରଞ୍ଜନା ଢୋକେ, ସୁଜାତା ବୋରକାର ଓ ଶାରଦା ମହେଶ ଗୋୟଲ। ଏ ସମସ୍ତେ ନାଗପୁର ଏରିଆର। ସେମାନେ 3 ଜଣ ଲେଡି ଆଉ ଜଣେ ଜେଣ୍ଟସ୍ ଯାଇଥିଲେ, ଆଉ ଜଣେ ବାହାରେ ୱେଟ୍ କରିଥିଲା। ଆମର ଗୋଟେ କାର୍ରେ ଆସିଥିଲେ ସେମାନେ। ସେଥିରୁ ତାଙ୍କର ଟୋଟାଲ ଅର୍ଣ୍ଣାମେଣ୍ଟ ସେମାନେ ନେଇଛନ୍ ପାଖାପାଖି ତାଙ୍କର ପାଖରୁ ସି ହେଇଛି 82.70 ଗ୍ରାମ୍ସ, ଯାହାର ଆନୁମାନିକ ମୂଲ୍ୟ 5,60,000 ହେବ। ଆଉ ସିଲଭର 237.20 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 19,600 ଟଙ୍କା ହେବ। ତାଙ୍କ ପାଖରୁ 5ଟା ଫୋନ୍, 36,390 ଟଙ୍କା, ଗୋଟେ ମାରୁତି ସ୍ୱିଫ୍ଟ ଡିଜାୟାର କାର୍ ଜବ୍ତ ହେଇଛି। ଆଉ ତାର ଭିତରେ ବି ଆମର ବିଭିନ୍ନ ସେମାନଙ୍କୁ ଜଣାପଡ଼ିଛି ସେମାନେ ବିଭିନ୍ନ ଅଳଙ୍କାର ଦୋକାନ ମାନଙ୍କୁ ଯାଇକିରି ଛତିଶଗଡ଼ ଆଉ ଅଲଗା ଆମର ପାଖାପାଖି ଏରିଆରେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅଛନ୍ତି ମାନେ ସେମାନେ ବିଭିନ୍ନ ଜୁଏଲାରୀ ସପ୍କେ ଯାଇକିରି ସେମାନେ ଦେଖବାର ବାହାନାରେ ସେ ଜୁଏଲାରୀ ସପ୍ରୁ ଚୋରେଇକିରି ପଳାଉଥିଲେ। ଆମେ ତାଙ୍କୁ ଧରିଛୁ ଆଉ ତାଙ୍କ ପାଖରୁ ସବୁ ଜପ୍ତି ହେଇଛି, କାର୍ଟା ବି ହେଇଛି ଆଉ ସୁନା ବାକି ସବୁ ଜପ୍ତି ହେଇଛି। ସେମାନେ ଆଜି ଆରେଷ୍ଟ ହେଇକି କୋର୍ଟ ଫରାର ହୋଇଛନ୍ତି। ଦିନ ବେଳା ଏଟା ଦୁଇଟା ପାଖାପାଖି ସିସିଟିଭି ଆଧାରରେ ତାଙ୍କୁ ଧରା ଜଣାପଡ଼ିଛି। ଦିନ ବେଳା ଚୋରି ହେଇଥିଲା, ତାଙ୍କୁ ଧରା ହେଇଛି ଆମର ଯୋଗୀମୁଣ୍ଡା ପାଖରୁ ଧରା ହେଇଛି।